ନବୀନ ଯାହା କରିବ ସବୁ ଠିକ୍। ଭୁଲ କିଛି କରିନି ତମର କିଛି ଭୁଲ କରିନାହିଁ। ଆଉ ତମକୁ କେମିତି ଦେଇଥାନ୍ତା କି? ତମ ମାଆର ଦେଲା, ତମ ଛୁଆର ଦେଲା। ତମେ ମେଡିକାଲ ଗଲ, ତା ବି ସହିତ ଗାଡ଼ି ପଠେଇଲା। ତମେ ତାକୁ ଗାଣ୍ଡିଆରେ ହଉଛ? ହଁ, ଆରେ ଭଉଣୀ ତାରି ଖାଇକି ତାରି ଖାଇବୁ ତ? ଏଭଳି ଲୋକ ତମେ, ମାଗିଆ ଲୋକ। ତମ ବୁନିଆଦି ମାଆକୁ ପାଣ ନଉନି ଭଉଣୀ ଯା। ଆରେ କେତେ ଦିନ କରିବ? କେତେ ଦିନ କରିବ? ଶୋଇଲାଣି ମେଳ, ବୁଡ଼ିଲାଣି କାଳ। ଏଣିକି ସମାସ୍ୟା କ'ଣ ଡାଳିବ? ବ୍ୟସ୍ତ କାହିଁ ହେଉଛ? ଏଣିକି ସମାସ୍ୟା କ'ଣ ଡାଳିବ? ଯେତେବେଳେ ସମ୍ଭାଳିବ ସେତେବେଳେ କେହି ନଥିବେ ପାଖରେ। ଦେଖିବା ମୋଦି କ'ଣ କରୁଛି, ଆମେ ଟିକେ ଦେଖିବା କେତେ ଦୂର ଯାଉଛି। ବିଜେପି ଚଳେଇ ପାରିବ ନାହିଁ ଦେଶ।